इंडस्ट्रीज अच्छी महिंद्रा थार महिंद्रा उत्कल ऑटोमोबाइल्स अच्छी रास्तार पड़ो टांगी जा रास्तार कौन देखु
ହାଉସ୍ ଅଛି ଏଠି ବି ବହୁତ ଗୋଟେ ମନ୍ଦିର ଅଛି କମ୍ପାନୀ ବହୁତ ସାରା କମ୍ପାନୀ ବି ଅଛି ଚୌଦ୍ୱାର ଟାଙ୍ଗି ଯିବା ରାସ୍ତାରେ ମୁଁ ତ ଯାଉଛି ମୋ ଅଫିସ୍ ବର୍ତ୍ତମାନ ସେତେ ରାସ୍ତାଟା ସେୟାର କରିଦେବି ମାନେ ଆସିନଥିବେ ଆସିବେ ଜାଣିପାରିବେ ଦେଖିକି ବି ଆସିପାରିବେ କିଛି ଅସୁବିଧା ହେବନି ଆପଣଙ୍କର ପେଟ୍ରୋଲ ପମ୍ପ ଅଛି ଦେଖନ୍ତୁ ଏଚ୍ପିର ପେଟ୍ରୋଲ ପମ୍ପ ଅଛି ସାଇଡ଼ରେ ବହୁତ ସାରା ଗାଡ଼ି ବି ଛିଡ଼ା ହେଉଛି ବଡ଼ ବଡ଼ ଗାଡ଼ି ଗୁଡ଼ା ଛିଡ଼ା ହେଉଛି ଏଇଟା ଗୋଟେ ଓଭର ବ୍ରିଜ୍ ତିଆରି ହେଉଛି କମ୍ପ୍ଲିଟ୍ ହେଇଗଲାଣି କାମ ଏଇଟା ଟାଙ୍ଗିରୁ ଟୋଟାଲ ପଡ଼ିଛି କପିଳାସ ଯାକେ ପଡ଼ିଛି ପୁରା କପିଳାସ ସାଡ଼େ ଟାଙ୍ଗିରେ ପହଞ୍ଚିଲି ଏଇଟା ଟାଙ୍ଗିରେ ମୁଁ ପହଞ୍ଚିଲି ଗୋଟେ ଅଛି ଆପଣଙ୍କର ଚାରିଟିକିଆ ରାସ୍ତା ଇଆଡ଼େ କପିଳାସ ଯିବାକୁ ରାସ୍ତା ଗାଈ ଶୋଇଛନ୍ତି ଯୋଉଟାକି ବହୁତ ବଡ଼ ରିକ୍ସ ସେଇଠି ଗୋଟେ A1 ହୋଟେଲ ରହୁଛି ମନ୍ଦିର ରହୁଛି ଗୋଟେ କପିଳାସ ରୋଡ଼ ଏଇଟା ହେଉଛି କପିଳାସ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଗୋଟେ ଏଇଠି ଟାଙ୍ଗିରେ ଆଗରେ ବି ଗୋଟେ ଡ୍ରିମ୍ସ ୟୁନିଭର୍ସିଟି ଅଛି ଯେଉଁଠିକି ସବୁ ପ୍ରକାର ଫ୍ୟାସିଲିଟି ଅଛି ମେଡ଼ିକାଲ ବି ଅଛି ଆଉ କମ୍ୟୁନିଟି କେୟାର ବି ଅଛି ସେଇଠି ଡ୍ରିମ୍ସ